Welcome students, welcome to our channel ଶିକ୍ଷା ଟେକ୍ ଲର୍ନ। ଯଦି ତୁମେ କ୍ଲାସ୍ 10 ବୋର୍ଡ ଏକ୍ଜାମ ପାଇଁ ପ୍ରିପେୟାର ହେଉଛ ତାହେଲେ ଏହି ଭିଡ଼ିଓଟିକୁ ବାଛିଛ, ତେବେ ତୁମେ ଠିକ୍ ଜାଗାକୁ ଆସିଛ। କାରଣ ଆଜି ଆମେ ଶ୍ଵସନ ଅଧ୍ୟାୟର ଏକ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚିନ୍ ବା ଯେଉଁଟା ତୁମର ପଡ଼େ ପାର୍ଥକ୍ୟ ଦର୍ଶାଅ, ଆମେ ତାକୁ ଆଜି ପଢ଼ିବା। କ'ଣ ନା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ଵସନ ମଧ୍ୟରେ ପାର୍ଥକ୍ୟକୁ ସରଳ ଭାବରେ ଆମେ ବୁଝିବା। ଏହି ଭିଡ଼ିଓରେ ଆମେ ଶ୍ଵସନର ସଂଜ୍ଞା, ଏହାର ପ୍ରକାର, ପାର୍ଥକ୍ୟ ଏବଂ ଉଦାହରଣ ସବୁକିଛି ପରୀକ୍ଷାକୁ ଦୃଷ୍ଟିରୁ ରଖି ଆଲୋଚନା କରିବା। ପ୍ରଥମେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଅନେକ ଛାତ୍ରଛାତ୍ରୀମାନେ ଭାବନ୍ତି ଯେ ଶ୍ଵସନ ମାନେ କେବଳ ଶ୍ୱାସ ନେବା ଓ ଛାଡ଼ିବା, କିନ୍ତୁ ଏହା ସଠିକ୍ ନୁହେଁ। ଶ୍ୱାସ ନେବା ଓ ଛାଡ଼ିବା ପ୍ରକ୍ରିୟାକୁ ଆମେ ଶ୍ୱାସକ୍ରିୟା ବା ବ୍ରେଥିଂ କୁହାଯାଏ, ଯେଉଁଟାକି ଆମ ଫୁସଫୁସ୍ କ'ଣ କରେ ନା ଅକ୍ସିଜେନ୍ ନିଏ ଭିତରକୁ ଆଉ କାର୍ବନ ଡାଇଅକ୍ସାଇଡ୍ ଛାଡ଼େ। ବାୟୁ ନେବା ଓ ଛାଡ଼ିବା ଏ ପ୍ରକ୍ରିୟା ହେଲା ଶ୍ୱାସକ୍ରିୟା ବା ବ୍ରେଥିଂ କୁହାଯାଏ। କିନ୍ତୁ ଜୀବକୋଷ ମଧ୍ୟରେ ମାନେ ଖାଦ୍ୟ ଭାଙ୍ଗିକି ଶକ୍ତି ଉତ୍ପନ୍ନ ହେବା ଏଇ ଯେଉଁ ପ୍ରକ୍ରିୟାକୁ ଆମେ କହିବା ରେସ୍ପିରେସନ୍ ବା ଆମେ ଶ୍ଵସନ, ଯେଉଁଟାକି ଆଜି ଆମେ ଏଇଟା ପଢ଼ୁଛେ। ତାହେଲେ ଶ୍ଵସନ କ'ଣ? ଖାଦ୍ୟରୁ ଶକ୍ତି ଉତ୍ପାଦନ ହେବା ବା କୋଷ ମଧ୍ୟରେ ଖାଦ୍ୟ କିଭଳି ଭାଙ୍ଗିକି ଶକ୍ତି ଉତ୍ପନ୍ନ ହେଉଛି ତାକୁ ଆମେ କହିବା କ'ଣ? ଶ୍ଵସନ। ଶ୍ଵସନ ଶ୍ୱାସକ୍ରିୟା ନୁହଁ। ତାହେଲେ ଶ୍ୱାସ ନେବା ଓ ଛାଡ଼ିବା ଏହା ଶ୍ଵସନ ନୁହଁ। ତୁମେ କ୍ଲିଅରଲି ଦେଖିପାରୁଥିବ ସ୍କ୍ରିନରେ। ଠିକ୍ ଅଛି। ଏଭଳି ମାନେ ଯେଉଁଟାକି ଆମର ଭୁଲ କନସେପ୍ଟରେ ଅଛି, ବହୁତ ପିଲାଙ୍କର ମାଇଣ୍ଡରେ ଥାଏ, ସେଟାକୁ ରଖିବ ନାହିଁ କେବେ। ଏବେ ଆସ ଆମେ ଟପିକକୁ ଯିବା। ତେବେ ଶ୍ଵସନ କ'ଣ? ଶ୍ଵସନର ଡେଫିନେସନ୍ କ'ଣ? ନା ଜୀବକୋଷ ମଧ୍ୟରେ ଖାଦ୍ୟର ଜାରଣ ଦ୍ୱାରା ଶକ୍ତି ଉତ୍ପନ୍ନ ହେବା ପ୍ରକ୍ରିୟାକୁ ଶ୍ଵସନ କୁହାଯାଏ। ଜୀବକୋଷ ମଧ୍ୟରେ ଯେଉଁ ଖାଦ୍ୟର ଜାରଣ ହେଇକି ଶକ୍ତି ଉତ୍ପନ୍ନ ହୁଏ ତାକୁ ଆମେ ଶ୍ଵସନ କହିବା। ସରଳ ଭାଷାରେ କହିଲେ କ'ଣ ନା ଖାଦ୍ୟରୁ ଶକ୍ତି ପାଇବା ପ୍ରକ୍ରିୟା ହେଉଛି ଶ୍ଵସନ। ତେଣୁ ଶ୍ଵସନରେ ଆମକୁ କ'ଣ କ'ଣ ସବୁ ହୁଏ ନା ଖାଦ୍ୟରୁ ଶକ୍ତି ମିଳେ। ସମସ୍ତ ଜୀବରେ ଏହା ହୋଇଥାଏ। ଜୀବନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଏବେ ଆସ ଦେଖିବା ଶ୍ଵସନ କେତେ ପ୍ରକାର। ଶ୍ଵସନ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଲା ବାୟୁ ଉପଜୀବୀ ଶ୍ଵସନ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶ୍ଵସନ। ବାୟୁ ଉପଜୀବୀ ଶ୍ଵସନକୁ ଆମେ ମନେ ରଖିବା କିଭଳି ନା ଅମ୍ଳଜାନର ଉପସ୍ଥିତିରେ ଘଟେ। ଉପଜୀବୀ ମାନେ ଉପସ୍ଥିତି। ତାହେଲେ ଯେଉଁଟା ବାୟୁର ଉପସ୍ଥିତି ବା ଅମ୍ଳଜାନର ଉପସ୍ଥିତିରେ ଘଟିଥାଏ ଉପଜୀବୀ ଶ୍ଵସନ ତାକୁ କୁହାଇବା। ଅପଜୀବୀ ଶ୍ଵସନ କ'ଣ? ଯାହା ବାୟୁ ବା ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ଅନୁପସ୍ଥିତି ମନେ ରଖିବ। ଅନୁପସ୍ଥିତିରେ ଯାହା ଘଟେ ଆମେ ତାକୁ କହିବା କ'ଣ? ବାୟୁ ଅପଜୀବୀ ଶ୍ଵସନ। ଏବେ ଆସ ଯିବା ଆମେ ବୋର୍ଡ ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ପଡ଼ୁଛି ତୁମର ତାକୁ ଡାଇରେକ୍ଟ ଏବେ ଦେଖିବା। ଦେଖ, ମନେ ରଖ, ବାୟୁ ଉପଜୀବୀ ଶ୍ଵସନ ଓ ବାୟୁ ଅପଜୀବୀ ଶ୍ଵସନ ଭିତରେ ପାର୍ଥକ୍ୟ ଲେଖିଲା ବେଳେ ସବୁବେଳେ ଏମିତି ଗୋଟେ କଲମ କରିବ। ଦୁଇ ପଟ ସାଇଡରେ ଆଗ ଲେଖିବ ତାର ନା, ମଝିରେ ଏମିତି ଗାର ଟାଣିବ ଏବଂ ପରେ ଏଭଳି ପଏଣ୍ଟ କରି ଲେଖିବ ଗୋଟେ ଗୋଟେ ପଏଣ୍ଟ। ବିଜ୍ଞାନରେ ଆମେ ଯାହା ବି ସବୁ ଲେଖୁଛେ ଯଦି ଆମେ ପଏଣ୍ଟ କରି ଲେଖିବା ଆମକୁ ବହୁତ ଭଲ ମାର୍କ ମିଳିବ। ଏଇଟା ହେଲା ତୁମ ପାଇଁ ଗୋଟେ ଏକ୍ଜାମର ଟ୍ରିକ୍। ସବୁ ଏକ୍ଜାମରେ ଆପ୍ଲାଏ କରିବ। ଯେତିକ ବିଜ୍ଞାନ ଏକ୍ଜାମ ତୁମେ ଦେଉଛ, ବୋର୍ଡ ପରୀକ୍ଷାରେ ଦେବ ବା ତୁମର ଯେଉଁ ମନ୍ଥଲି ଟେଷ୍ଟ ହେଉଛି ସେଥିରେ ବି ଦେବ, ତୁମେ ଏଭଳି ପଏଣ୍ଟ କରି ଲେଖିବ ଯେଉଁଟାକି ଭଲ ଇମ୍ପ୍ରେସନ୍ ଦେବ ଆଉ ତୁମକୁ ଭଲ ମାର୍କ ରଖିବାରେ ବି ସାହାଯ୍ୟ କରିବ। ଦେଖ, ବାୟୁ ଉପଜୀବୀ ଶ୍ଵସନରେ ଆମକୁ ଅମ୍ଳଜାନ ଆବଶ୍ୟକ ଆଉ ଅଧିକା ଶକ୍ତି ମିଳେ। ମୁଁ ତୁମକୁ ସର୍ଟରେ ଏଇଟା ବୁଝେଇ ଦେଉଛି। ଆଉ ବାୟୁ ଅପଜୀବୀ ଶ୍ଵସନରେ କ'ଣ ହୋଇଥାଏ ନା ଅମ୍ଳଜାନର ଆବଶ୍ୟକ ହୋଇନଥାଏ ଆଉ ଆମକୁ କମ୍ ଶକ୍ତି ମିଳେ। ଆଉ ଏଇ ଚାରିଟା ପଏଣ୍ଟ ହେଉଛି ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ ପରୀକ୍ଷା ପାଇଁ। ଆସ ଆମେ ଏବେ ପଢ଼ିବା ବାୟୁ ଉପଜୀବୀ ଶ୍ଵସନ ଓ ବାୟୁ ଅପଜୀବୀ ଶ୍ଵସନ। ତୁମେ ଏଭଳି ମନେ ରଖ, ଯେତେବେଳେ ତୁମେ ଏଟାକୁ ପଢ଼ିବ ମନେ ରଖିବ, ଏଭଳି କମ୍ପାରିଜନ୍ କରିକି ମନେ ରଖିଲେ ତୁମର ଶୀଘ୍ର ମନେ ରହିବ। ପ୍ରଥମେ ବାୟୁ ଉପଜୀବୀ ଶ୍ଵସନରେ କ'ଣ ହୁଏ ନା ଅମ୍ଳଜାନର ଉପସ୍ଥିତିରେ ଘଟିଥାଏ।
ବାୟୁ ଅପଜୀବୀ ଶୋଷଣରେ କ'ଣ ହୋଇଥାଏ ନା ଅମ୍ଳଜାନର ଅନୁପସ୍ଥିତିରେ ଘଟେ। ତାପରେ ଏଥିରେ ଅଧିକ ଶକ୍ତି ମିଳେ ଆମେ ଜାଣିଲେ, ଏଥିରେ କ'ଣ କମ୍ ଶକ୍ତି ମିଳେ। କିନ୍ତୁ କେତେ କମ୍ ମିଳେ ନା ଏଥିରେ 38ଟା ଏଟିପି ଅଣୁ, ଏଟିପି ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ ବାୟୁ ଉପଜୀବୀ ଶୋଷଣରେ 38ଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ। ଅପଜୀବୀ ଶୋଷଣରେ 2ଟି ମାତ୍ର ଏଟିପି ଅଣୁ ଉତ୍ପନ୍ନ ହୁଏ। ଏଥିରେ ଖାଦ୍ୟ ସମ୍ପୂର୍ଣ୍ଣ ଜାରିତ ହୁଏ ବାୟୁ ଉପଜୀବୀ ଶୋଷଣରେ। ପୁଣି ବାୟୁ ଅପଜୀବୀ ଶୋଷଣରେ କ'ଣ ହୋଇଥାଏ ନା ଏଥିରେ ଖାଦ୍ୟ ସମ୍ପୂର୍ଣ୍ଣ ଜାରିତ ହୁଏ ନାହିଁ। ବାୟୁ ଉପଜୀବୀ ଶୋଷଣ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ଉତ୍ପନ୍ନ ହୋଇଥାଏ। ବାୟୁ ଅପଜୀବୀ ଶୋଷଣରେ ଲାକ୍ଟିକ୍ ଏସିଡ୍, ଏଟା ମନେ ରଖ, ତୁମର ସର୍ଟ କ୍ୱେଶ୍ଚିନ୍ ବି ପଡ଼ିବ। ଲାକ୍ଟିକ୍ ଏସିଡ୍ କିମ୍ବା ଇଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ। ବାୟୁ ଅପଜୀବୀ ଶୋଷଣରେ ଲାକ୍ଟିକ୍ ଏସିଡ୍ ଉତ୍ପନ୍ନ ହୁଏ। ଏଟା ତୁମର MCQରେ ବି ପଡ଼ିପାରେ, ଆଉ ଲଙ୍ଗ କ୍ୱେଶ୍ଚିନ୍ରେ ଆକୁ ମେନସନ୍ କରିବ। ଏହାପରେ ଆମେ କ'ଣ କରିବ ନା ଦେଖିବ ତାର ଉଦାହରଣ ଗୋଟେ ଗୋଟେ ଦେଇଦେବ। ଗୋଟେ ଛୋଟିଆ ଉଦାହରଣଟା ଦେଲେ ଚଳିବ, ନ ଦେଲେ ଚଳିବ। ତୁମର କନସେପ୍ଟ କ୍ଲିୟର ପାଇଁ এই ଉଦାହରଣଟା ନିହାତି ଆବଶ୍ୟକ। ଆମେ ଏବେ ଦେଖ ଉଦାହରଣଟାକୁ, ଯେତେବେଳେ ଆମେ ଦୀର୍ଘ ସମୟ ଧରି ଦୌଡ଼ୁଛେ, ଆମେ ଯାହା ବି ହେଲେ ଆମେ ପଡ଼ିଆରେ ହେଉ ବା ଆମର ରିସେସ୍ ଟାଇମ୍ରେ ହେଉ, ଆମେ ଦୌଡ଼ା ଦୌଡ଼ି କରୁଛେ, ଆମେ ଯେତେବେଳେ ଦୀର୍ଘ ସମୟ ପାଇଁ ଦୌଡ଼ୁଛେ, ଏଇଟା ବି ତୁମେ ନିଜେ ଅନୁଭବ କରିଥିବ। କ'ଣ ହେଇଥାଏ ନା ସେତେବେଳେ ଆମର ପେଶୀକୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ମିଳେ ନାହିଁ, ଫଳରେ ବାୟୁ ଅପଜୀବୀ ଶୋଷଣ ସେତେବେଳେ ହୋଇଥାଏ ବା ଲାକ୍ଟିକ୍ ଏସିଡ୍ ସୃଷ୍ଟି ହୁଏ। ପେଶୀରେ ବିନ୍ଧା ଅନୁଭବ ହୋଇଥାଏ। ତମେ ଦେଖିବ ବହୁତ ସମୟ ଦୌଡ଼ିଲା ପରେ ନିଜ ଗୋଡ଼ ଆଉ ଏଇ ଯେଉଁ ଆମର ଗୋଡ଼ର ତଳ ଭାଗ, ସେ ଭାଗ ବହୁତ ବିନ୍ଧା ହୁଏ। କାହିଁକି ହୁଏ ନା ସେତେବେଳେ ବାୟୁ ଅପଜୀବୀ ଶୋଷଣ ହୁଏ, ଆଉ ଅପଜୀବୀ ଶୋଷଣ ହେବା ଦ୍ୱାରା ଲାକ୍ଟିକ୍ ଏସିଡ୍ ସୃଷ୍ଟି ହୁଏ, ଆଉ ପେଶୀରେ ବା ମାଂସପେଶୀରେ ଆମର ବିନ୍ଧା ଅନୁଭବ ହୋଇଥାଏ। ତାହେଲେ ଆମେ ଏବେ ଆମର ଏକ୍ସାମ୍ପଲ୍ ଦେଖି ସାରିଲେ, ଆମେ ଏବେ କ୍ୱିକ୍ ରିଭିଜନ୍ କରିଦେବା। ଆଜି କ'ଣ କ'ଣ ଶିଖିଲେ? ଶୋଷଣ କ'ଣ ନା ଖାଦ୍ୟରୁ ଶକ୍ତି ଉତ୍ପାଦନ ହେବାକୁ ଶୋଷଣ କୁହାଯାଏ। ଦୁଇ ପ୍ରକାର, ଗୋଟେ ହେଲା ବାୟୁ ଉପଜୀବୀ ଶୋଷଣ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶୋଷଣ। ଉପଜୀବୀ ଶୋଷଣରେ ଅମ୍ଳଜାନ ସହିତ, ଆଉ ବାୟୁ ଅପଜୀବୀ ଶୋଷଣରେ ଅମ୍ଳଜାନ ବିନା ହୋଇଥାଏ। ଆଇ ହୋପ୍ ତୁମେମାନେ ଏଇ ଭିଡ଼ିଓରେ ଶୋଷଣର ସଂଜ୍ଞା, ଏହାର ପ୍ରକାର ଏବଂ ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଲା, ଆଉ କିପରି ଆମେ ଏକ୍ଜାମ୍ରେ ୟାକୁ ପଏଣ୍ଟ କରି ଲେଖିଲେ ଭଲ ଭାବରେ ମାର୍କ ଆଣିପାରିବା, ଏହାକୁ ସହଜରେ ବୁଝିପାରିଥିବ। ସେହିପରି ବୋର୍ଡ଼ ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସହଜ ରିଭିଜନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ, କିପ୍ ୱାଚିଂ।